ଆଜି ହେଉଛି ଯଜ୍ଞର ସପ୍ତମ ଦିନ। ସପ୍ତମ ଦିନରେ ମନୋଜ ନନା ଆମର ମାଆଙ୍କର ଚମତ୍କାର ବେଶ, ଡେଲି ତ କରୁଛନ୍ତି ଚମତ୍କାର ବେଶ, କିନ୍ତୁ ଆଜି ବହୁତ ନିଆରା ବେଶ କରିଛନ୍ତି ମାଆଙ୍କର। ମାଆଙ୍କର ଆଜି ଅଣ୍ଟା ବିଛା ଦେଇଛନ୍ତି ମନୋଜ ନନା, ସୁନାର ମୁକୁଟ ବି ଦେଇଛନ୍ତି, ବହୁତ ଶାଢ଼ୀ ବି ପିନ୍ଧେଇଛନ୍ତି, ବହୁତ ବଢ଼ିଆ ସୁନ୍ଦର ପିନ୍ଧିକି ଏତେ ସୁନ୍ଦର ମାଆଙ୍କୁ କରିଛନ୍ତି ଯେ ପୁରା ହଳଦୀ ମୁହିଁ କରିଦେଇଛନ୍ତି ମାଆଙ୍କୁ। ମାଆଙ୍କର ପୁରା ମୁଖମଣ୍ଡଳ ପୁରା ଝଲକି ଉଠୁଛି, ବହୁତ ବଢ଼ିଆ। ମନୋଜ ନନାଙ୍କର ବୋଧେ ମୁଁ ଭାବେ ବେଳେବେଳେ ମାଆଙ୍କର କୃପା ମନୋଜ ନନାଙ୍କ ଉପରେ ଅଛି, ନିହାତି ଅଛି। ନହେଲେ ମନୋଜ ନନା ଏତେ ସୁନ୍ଦର ବେଶ କରିବା କାହିଁ ହବନି। ମୁଁ ଫାଷ୍ଟ ଦିନ ବେଶ କରିଥିଲି, ମାଆଙ୍କର ବୋଧେ ଇଚ୍ଛା ନଥିଲା ଯେ ମୁଁ ବେଶ କରିବାଟା, ସେଥିପାଇଁ ସୁନ୍ଦର ଦେଖାଗଲାନି। ମନୋଜ ନନା କଲେ, ମାଆଙ୍କର କୃପା ଆସିଲା, ବହୁତ ବଢ଼ିଆ ଦେଖାଗଲେ। ସତରେ ମାଆଙ୍କର ଗୋଟେ ଅଲୌକିକ କୃପା ମା ମନୋଜ ନନାଙ୍କ ଉପରେ ଢାଳି ଦେଇଛନ୍ତି। ହାତ ଖୋଲିକି ପୁରା ମା ଉପରେ ମନୋଜ ନନାଙ୍କ ମଥାରେ ରଖିଛନ୍ତି ନିହାତି। ମାନେ ମନୋଜ ନନା ହାତ ମାରିଦେଲା ବେଳୁ ମାନେ ଏତେ ସୁନ୍ଦର ଦେଖା ହେଉଛନ୍ତି, ମାନେ ବହୁତ ଧାରଣା ବାହିରେ। ମନୋଜ ନନା, ୟା ବିଷୟରେ କିଛି କହିବେ କି ଆପଣ? କିଛି କହିବେ? ମାଙ୍କ ବିଷୟରେ କହିବାକୁ ତ ବହୁତ କିଛି ଅଛି, କିନ୍ତୁ କୋଉଠୁ ଆରମ୍ଭ କୋଉଠୁ ଶେଷ ମୁଁ କହିପାରିବିନି। ଏତିକି ଜାଣିଛି, ସୃଷ୍ଟି ସ୍ଥିତି ବିନାଶାନମ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟୀ ନାରାୟଣୀ ନମସ୍ତୁତେ। ଯେ ଦେବତା ମାନେ ମାଙ୍କୁ ମଧ୍ୟ ସ୍ତୁତି କରୁଥିଲେ, ସିଏ ହଉଛନ୍ତି ମା ଜଗତଜନନୀ କୃପାମୟୀ କରୁଣାମୟୀ। ସିଏ ଯଦି ଦୟା କରିବେ ସବୁ ସମ୍ଭବ ଆଜ୍ଞା। ତାଙ୍କର କି ବର୍ଣ୍ଣ ୟାମି, କୋଉ ବର୍ଣ୍ଣରେ ତ ମୁଁ ବର୍ଣ୍ଣନା କରିବି? ତମେ ହଉଛ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଗାଁରେ ଥିବା ଗ୍ରାମ ଦେବତୀ, ଆପଣ ହେଉଛନ୍ତି ସମସ୍ତେ। ତେଣୁ ମା, ହେ ମା ଜଗତଜନନୀ, ଆପଣ ପାଦ ପଦ୍ମରେ ମୋତେ ଶରଣ ରଖନ୍ତୁ, କୃପା କରନ୍ତୁ, ଏତିକି ମୋର। ବାহ, କେତେ ସୁନ୍ଦର ଚମତ୍କାର ଭାବରେ ମାଙ୍କ ନିଜ ମଥାକୁ ଶ୍ରେୟ ନ ନେଇ ସବୁ ମାଙ୍କ ଉପରେ ଛାଡ଼ିଦେଲେ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମା ଭଗବତୀ ଭୁବନେଶ୍ୱରୀ ଏଇଭଳିଆ ସବୁବେଳେ ଆମ ଉପରେ କୃପା ବନେଇ ରଖିଥାନ୍ତୁ।